ସତ୍ୟବାଦୀ ଓ ପିପିଲି ଅଞ୍ଚଳରେ କୁକୁଡ଼ା ମଡ଼କ ଘୁ ଘୁ ହୋଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ସତ୍ୟବାଦୀ ଓ ପିପିଲିର ଆଖପାଖ ଅଞ୍ଚଳରେ ବହୁମାତ୍ରାରେ କୁକୁଡ଼ା ଫାର୍ମ ରହିଛି, ଯେଉଁଠି ଅଜ୍ଞାତ କାରଣରୁ ଶହଶହ କୁକୁଡ଼ାଙ୍କ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କିଏ ମଲା କୁକୁଡ଼ାକୁ ଖୋଲାରେ ଫିଙ୍ଗୁଛି ତ କିଏ ଅଖାରେ ବାନ୍ଧି କେନାଲକୁ ଫିଙ୍ଗୁଛି। ଏମିତିକି ଅନେକ ସ୍ଥାନରେ କୁକୁଡ଼ା ମାଂସ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଛି। 20 ଟଙ୍କା କହିଲେ 20 ଟଙ୍କା ଲେଖା ନିଅ, ତଥାପି କେହି ନେଲେନି। ଏ 15 ଦିନ ତଳେ ହଁ ନାଇଁ ଗୋଟା ଏଇ ଫାର୍ମ ବାର ସବୁ ନା ପାଣି ଭସେଇ ଦେଲେ ଫାଶ ଫାଶ ଗଲା ଆଉ କ'ଣ ଗନ୍ଧ ଆଉ ଆରେ ବାପି ଏତିକି କୁକୁଡ଼ା ମରେ ଆରେ ପାରିଲୁ ବାଲିଗାଁ ଆବଲପୁର ଇଏ ବାଲିଗାଁ ଆବଲପୁର ରାଇଲିପୁର ସବୁ ମରିକି। ଏହି କୁକୁଡ଼ା ମଡ଼କ ପରେ ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିଥିବା ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ବିଧାନସଭାରେ ମଧ୍ୟ ବିଧାୟକମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ହେଲେ ଏବେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଜାଣିବା ବାର୍ଡ ଫ୍ଲୁ ହୋଇଛି? ବାର୍ଡ ଫ୍ଲୁ ଏକ ଭାଇରାଲ ଇନଫେକ୍ସନ୍, ଯାହାକୁ ଆଭିଏନ୍ ଇନଫ୍ଲୁଏଞ୍ଜା ବି କୁହାଯାଏ। H5N1 ସଂକ୍ରମଣ ସବୁଠାରୁ ଘାତକ, ବିଶେଷ କରି ଏହା ପକ୍ଷୀଙ୍କ ଠାରୁ ସଂକ୍ରମିତ ହୋଇଥାଏ। ପକ୍ଷୀର ମଳ ମୂତ୍ର ଲାଳ ଇତ୍ୟାଦି ଅନ୍ୟ ପକ୍ଷୀ ପଶୁ ଓ ମଣିଷଙ୍କୁ ରୋଗାକ୍ରାନ୍ତ କରିଥାଏ। ଏଣୁ ଆପଣ କୌଣସି ପକ୍ଷୀ ସମୂହର ଅସ୍ୱାଭାବିକ ମୃତ୍ୟୁ ଘଟିଲେ ତୁରନ୍ତ ସ୍ୱାସ୍ଥ୍ୟ ଓ ପରିମଳ ବିଭାଗକୁ ଖବର ଦେବା ଉଚିତ। ଯଦି ଆପଣ କୌଣସି ମୃତ ପକ୍ଷୀ ସଂସ୍ପର୍ଶରେ ଆସି ଅସୁସ୍ଥ ଅନୁଭବ କରନ୍ତି ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆବଶ୍ୟକ ସ୍ଥଳେ କଫ ପରୀକ୍ଷା କରିବାର ବ୍ୟବସ୍ଥା କରନ୍ତୁ। ଅନ୍ୟ କୌଣସି ସାଧାରଣ ଫ୍ଲୁ ଭଳି ବାର୍ଡ ଫ୍ଲୁ ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ଏହିସବୁ ଲକ୍ଷଣ ଦେଖାଯାଏ, ଯେମିତିକି ଥଣ୍ଡା, ଜ୍ୱର, ଦେହ ହାତ ମଜରା ଲାଗିବା ଇତ୍ୟାଦି। ହୋଇପାରେ ଏଭଳି ଲକ୍ଷଣ ସାଧାରଣ, କିନ୍ତୁ କୌଣସି ମୃତ ପକ୍ଷୀଙ୍କ ସଂସ୍ପର୍ଶରେ ଆସି ଆପଣ ଏଭଳି ସ୍ଥିତିରେ ପଡ଼ିଲେ ତୁରନ୍ତ ପ୍ରତିକାର ବ୍ୟବସ୍ଥା ଓ ପ୍ରତିଷେଧକ ଗ୍ରହଣ କରନ୍ତୁ। ପକ୍ଷୀ ମଡ଼କ ସ୍ଥାନରେ ରହୁଥିଲେ ଆମିଷ ଖାଇବାରୁ ସାମୟିକ ଭାବେ ବିରତ ରୁହନ୍ତୁ। ବାହାରକୁ ବାହାରିଲେ ମାସ୍କ ପରିଧାନ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା ଭଲ। ଶୁଣନ୍ତୁ, ବାର୍ଡ ଫ୍ଲୁ ଲକ୍ଷଣକୁ ନେଇ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପ୍ରତ୍ୟେକ ରୋଗର ଯେତେବେଳେ ଡାଇଗ୍ନୋସିସ୍ କରାହେଉଛି ଆମେ ପ୍ରଥମେ ଲକ୍ଷଣ ଦେଖୁ, ଲକ୍ଷଣ ପରେ ଆମେ କିଛିଟା ପରୀକ୍ଷା କରୁ, କନଫର୍ମେଟିଭ୍ ଟେଷ୍ଟ। ସେମିତି ଏନି ଭାଇରସ୍ ଡିଜିଜ୍, ଆପଣ ପ୍ରଥମେ ଭାଇରସ୍ ଡିଜିଜ୍ର ଲକ୍ଷଣ ଦେଖିଲେ, ଆପଣ ଥଣ୍ଡା ଦେଖିଲେ, କାଶ ଦେଖିଲେ, ଦେହ ଦରଜ ଦେଖିଲେ, ଜ୍ୱର ଦେଖିଲେ, ତାପରେ ଆପଣ ପରୀକ୍ଷା କରିବେ କେଉଁ ଭାଇରସ୍ଟା ଅଛି। ତା ପାଇଁ ଗୋଟେ ସାମ୍ପୁଲ ନିଆଯାଏ, ସାମ୍ପୁଲଟା ଟେଷ୍ଟିଂ କରେ। ଆପଣ ଜାଣିଥିବେ କୋଭିଡ଼ ଟାଇମ୍ରେ ଯେମିତି ପରୀକ୍ଷା କରାହେଉଥିଲା ସେଇ ଟାଇମ୍ରେ ପରୀକ୍ଷା କରାଯାଏ ଏବଂ ପରୀକ୍ଷାର ରିପୋର୍ଟ ଆସିଲା ପରେ ଆମେ କନଫର୍ମ କରିବୁ ସେଇଟା ପଜିଟିଭ ଅଛି। ପରୀକ୍ଷାର ରିପୋର୍ଟ ଯେଉଁ ଆପଣ ପଠାଇଛନ୍ତି, ପୁନେ ପଠାଇଛନ୍ତି, ଇଏ ରିପୋର୍ଟ କେତେ ଦିନ ଭିତରେ ଆସିବ? ଆଶା କରାଯିବ 7 ଦିନ ଭିତରେ ଆମେ ଆଶା କରୁ ପଠାଇବାର 7 ଦିନ ଭିତରେ। ଆର ସିମ୍ପଟମ୍ସ କ'ଣ? ଆପଣ ଯେଉଁ କଥା କହିଲେ ଯେ ସିମ୍ପଟମ୍ସରୁ ହୁଏତ ଜଣାପଡ଼ିବ ଯେ ଇଏ ପ୍ରକୃତରେ ସେ ରୋଗ ଲକ୍ଷଣ କ'ଣ। ଆପଣଙ୍କର ବାର୍ଡ ଫ୍ଲୁ ଆଉ ମଣିଷ ଫ୍ଲୁର ସିମ୍ପଟମ୍ କିଛି ଅଲଗା ନାହିଁ, ସେମିତି ଥଣ୍ଡା, ନାକରୁ ପାଣି ଗଡ଼ିବା, ଦେହ ଦରଜ ହେବା, ଜ୍ୱର ହେବା, କାଶ ହେବା, ସେଇଟା ହିଁ ଲକ୍ଷଣ। ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଯଦି ଜଣେ ଇନଫେକ୍ଟେଡ଼ ହୁଏ ବା ତା ଦ୍ୱାରା କ'ଣ ତାକୁ ଅଧିକ କ୍ଷତିଗ୍ରସ୍ତ ହେବ, ଅର୍ଥାତ୍ ତା ଶରୀରରେ କ'ଣ ହାନି ହୋଇପାରେ, ଏମିତି କିଛି ଅଛି କି ସାର୍? ଶୁଣନ୍ତୁ, ପ୍ରତ୍ୟେକ ଫ୍ଲୁ ହେଉଛି ସେଲ୍ଫ ଲିମିଟେଡ଼, ଅଧିକାଂଶ ଫ୍ଲୁ ହେଉଛି ସେଲ୍ଫ ଲିମିଟେଡ଼, କିନ୍ତୁ କେତେଟା ଜାଗାରେ ସେକେଣ୍ଡାରୀ ଇନଫେକ୍ସନ୍ ହେଇକି କିମ୍ବା ଫ୍ଲୁ ହେଇକି ଫର୍ଦର ପ୍ରୋଗ୍ରେସନ୍ ହେଇପାରେ, ଇନଫେକ୍ସନ୍ ବଢ଼ିପାରେ। ଆପଣ ଦେଖିଛନ୍ତି ସାଧାରଣ ଭାବରେ ଲୋକ ଯେତେବେଳେ ହେଲା ଫ୍ଲୁ, ସାଧାରଣ ଫ୍ଲୁରେ ତ ଲୋକ ଭଲ ହେଇଯାଉଥିଲେ ମ୍ୟାକ୍ସିମମ୍ ଲୋକ, କିନ୍ତୁ ଯାହାର କୋମର୍ବିଡ଼ କଣ୍ଡିସନ୍ ଅଛି ସେମାନଙ୍କ ରିସ୍କ ବେଶୀ ରହୁଛି। ତେଣୁ ଆମେ କେଉଁ ରୋଗଟା କୁଆଡ଼େ ପ୍ରୋଗ୍ରେସ୍ କରିବା ଆମେ ତ ଏବେ କହିପାରିବାନି ନା। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁ ଏରିଆ ଜଣେ ଇନଫେକ୍ଟେଡ଼ ହେଇଛି ବୋଲି ଯାହା ସସ୍ପେକ୍ଟ କରୁଛନ୍ତି ଆପଣ କହିଲେ,
ଯେ ସେ ଏରିଆର ଗୋଟେ ପ୍ରିକୁଏସନାଲ ମେଜରମେଣ୍ଟ ନିଆଯାଇଥିବ, କ'ଣ କ'ଣ ସବୁ ପ୍ରିକୁଏସନ ନିଆଯାଇଥିବ, ଏବଂ ଅନ୍ୟ ଲୋକ ତା ଦ୍ୱାରା ଯେମିତି ପ୍ୟାନିକ୍ ନ ହେବେ ତା ପାଇଁ ମଧ୍ୟ ଆପଣ କିଛି ଡାଇରେକ୍ସନ ଦେଇଥିବେ? ଆଡ଼ଭାଇଜରି ଜାରି କରାଯାଇଛି, ଲିଫ୍ଲେଟ୍ ବଣ୍ଟା ହୋଇଯାଇଛି ଘରୁ ଘର ବୁଲିକି, ଆମର ଆଶାକର୍ମୀ ଆଉ ଯେମାନେ ମାନେ ସମସ୍ତଙ୍କୁ ମାନେ ଆୱାର୍ କରିବା ପାଇଁ ହେଉଛି, ଆମ ବାର୍ଡ ଫ୍ଲୁ ସମ୍ପର୍କରେ ଜାଣିବା କଥା ସମସ୍ତଙ୍କୁ ଜଣାଇ ଦିଆଯାଇଛି। କେତେ ଏରିଆ ଭିତରେ ଏଇଟାକୁ ଗୋଟେ ଯେମିତି ସ୍ପ୍ରେଡ୍ ନ କରିବ ବା ସେ ଲୋକମାନଙ୍କୁ ମଧ୍ୟ ଆପଣ ଆୱାର କରିଥିବେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଆମେ ତା'ର ଗୋଟେ କିଲୋମିଟର ସେମାନେ ଯେଉଁ କଲିଂ କରୁଛନ୍ତି ଯେଉଁ ଏରିଆ, ଏବଂ ତା'ର 3 କିଲୋମିଟର ଭିତରେ ଯେଉଁ ଅବଜରଭେସନ୍ ଏରିଆ, 10 କିଲୋମିଟର ଭିତରେ ଆମେ ତ ଜିଲ୍ଲା ସାରା ଆଡ଼ଭାଇଜରି ସମସ୍ତଙ୍କୁ ଜାରି କରୁଛୁ। ସମସ୍ତଙ୍କୁ କହୁଛୁ ସମସ୍ତେ ଆଲର୍ଟ ରହିବେ, ଲୋକ ସମସ୍ତେ ଆଜିକାଲି ଯେଉଁ ଟାଇପ୍ର ହେଲାଣି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କମ୍ୟୁନିକେସନ୍ ହେଲାଣି, ପେପର୍ ସମସ୍ତେ ପଢ଼ୁଛନ୍ତି, ଲୋକ ସମସ୍ତେ ଜାଣୁଛନ୍ତି କ'ଣ ପ୍ରିକସନ୍ ନେବା ଦରକାର। ଆଉ ଗୋଟେ କଥା ହେଉଛି, ଆପଣ ଏଇ ସାମ୍ପଲ୍ ଯେଉଁ କଲେକ୍ସନ୍ କଲେ ଆପଣ ନିଜେ ପଠାଇଲେ ନା ଏଇଟାକୁ ଥ୍ରୁ ଆର୍ଏମ୍ଆର୍ସି ମାଧ୍ୟମରେ ଏଇଟା ଯାଏ? ତା'ର ଗୋଟେ ସିଷ୍ଟମ୍ ଅଛି, ଆମେ ତା'ର ସିଷ୍ଟମ୍ ରିକ୍ୱେସନ୍ ଓଡ଼ିଶାରେ ଅଛି, ଆର୍ଏମ୍ଆର୍ସିରେ ଟେଷ୍ଟିଂ ହେଉଛି, ଆର୍ଏମ୍ଆର୍ସି ବାଲା ଟେଷ୍ଟ କରିବେ, ସେମାନେ ଗୋଟେ ଟେଷ୍ଟ କରିବେ, ଗୋଟେ ସାମ୍ପଲ୍ ବି ସେମାନେ ପଠାଇବେ, ପୁନେ ବି ପଠାଇବେ, ଯେଉଁ ପୁନେର ପୁରୁଣା ଭାଇରାଲ୍ ଜିଲ୍ଲା ପଟରେ ଆମର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆର୍ଏମ୍ଆର୍ସି ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଇଏ କୋଲାବୋରେସନ୍ ଚାଲିଛି, ତେଣୁ ଆର୍ଏମ୍ଆର୍ସିରେ ବି ଟେଷ୍ଟ ହେବ, ସେଠି ବି ସେମାନେ ସାମ୍ପଲ୍ ପଠାଇବେ, ଡବଲ୍ କନ୍ଫର୍ମେସନ୍ ହେବ। ଆପଣ ଶୁଣୁଥିଲେ ମୋ ସହିତ ଜନସ୍ୱାସ୍ଥ୍ୟ ବିଭାଗର ଯେ ନିର୍ଦ୍ଦେଶକ ଥିଲେ ଡାକ୍ତର ନୀଳକଣ୍ଠ ମିଶ୍ର, ପୁରା ସୂଚନା ଦେଉଥିଲେ ଯେ ଯେଉଁ ଏରିଆରେ ବ୍ୟାପିଛି, ଅର୍ଥାତ୍ ଯେଉଁ କଥା କୁହାଗଲା ଯେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣକ ଥିରେ ଏଭଳି ଯେଉଁ ଆଇଡେଣ୍ଟିଫାଏ ହେବା କଥା କୁହାଗଲା, ତାକୁ ନେଇକି ଯେଉଁ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ସେ ଦ୍ୱନ୍ଦ୍ୱ ଉପରୁ ସେ ପରଦା ହଟାଇଛନ୍ତି, ଏକଥା କୁହାଯାଇଛି ଯେ ଗୋଟେ ସାମ୍ପଲ୍ ଟେଷ୍ଟ ପାଇଁ ବର୍ତ୍ତମାନ ପୁନେକୁ ତା'ର ଲାବୋରେଟୋରୀକୁ ପଠାଯାଇଛି, ଅର୍ଥାତ୍ ସେଠୁ ସେ ଯେଉଁ ରିପୋର୍ଟ ଆସିବ ଇଏ ହୁଏତ 7 ଦିନ ସମୟ ଲାଗିପାରେ, ତା'ପରେ ଆ ଉପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ସେ ଯେଉଁ ବ୍ୟକ୍ତି ଜଣକ ଧରେ ଆଇଡେଣ୍ଟିଫାଏ ହୋଇଥିବା କଥା କୁହାଯାଉଥିଲା ପ୍ରକୃତରେ ସିଏ ଆଦ୍ୱାରା ଇନଫେକ୍ଟେଡ଼ କି ନୁହଁ, ତେଣୁ ଇଏ ତମାମ କଥା ଉପରେ ଆମକୁ ଆଉ ମଧ୍ୟ ସମୟ ଅପେକ୍ଷା କରିବାକୁ ପଡ଼ିବ 7 ଦିନ, ତା'ପରେ ହୁଏତ ଏକଥା ସ୍ପଷ୍ଟ ଆସିବ, କିନ୍ତୁ ଏକଥା ଏବେ ଗୋଟେ ସସ୍ପେକ୍ଟ କରାଯାଉଛି, କିନ୍ତୁ ଏହା ଉପରେ କୌଣସି ଏମିତି ସ୍ପଷ୍ଟତା ନାହିଁ ଯେ ସେ ଲୋକ ଏହାଦ୍ୱାରା ଇନଫେକ୍ଟେଡ଼।